ସାମ୍ନାକୁ ଆସିଲା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ମିଳୁଥିବା ଦରମାର ବିବରଣୀ। ବିଧାନସଭା ସଦସ୍ୟଙ୍କ ଠାରୁ ବି ତାଙ୍କ ଦରମା କମ୍। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ତଥ୍ୟ। ଭାରତ ପାକ୍ ମଧ୍ୟରେ ଆତଙ୍କବାଦୀମାନଙ୍କୁ ଦମନ କରିବାକୁ ନେଇ ଅନେକ ତର୍କ ବିତର୍କ ଲାଗି ରହିଥିବା ବେଳେ ଏବେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଫେବୃଆରୀ ମାସର ଦରମାର ବିବରଣୀ ପାକିସ୍ତାନ ନ୍ୟୁଜ୍ ଚ୍ୟାନେଲ ଦେଖାଇବା ପରେ ଖବରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ଜିଓ ନ୍ୟୁଜ୍ ଦେଇଥିବା ସୂଚନା ଅନୁଯାୟୀ, ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ପ୍ରତି ମାସରେ ପାକିସ୍ତାନୀ ମୁଦ୍ରା ହିସାବରେ 2.1 ଲକ୍ଷ ଟଙ୍କା ମିଳିଥାଏ। ଆୟକର କଟାଯିବା ପରେ ତାଙ୍କୁ 1,96,979 ଟଙ୍କା ମିଳିଥାଏ। ଭାରତୀୟ ମୁଦ୍ରା ହିସାବରେ ଦେଖିବାକୁ ଗଲେ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ମାସିକ ଦରମା ଆକାରରେ 1,00,000 ଟଙ୍କା ଦିଆଯାଇଥାଏ। ଭିଡ଼ିଓରେ ରିପୋର୍ଟର ଜଣଙ୍କ ଏହି ସୂଚନା ଦେବା ପରେ ପଞ୍ଜାବର ବିଧାନସଭା ସଦସ୍ୟଙ୍କୁ ଏହାଠାରୁ ଅଧିକ ଦରମା ମିଳୁଥିବା କଥା କହୁଥିବା ଦେଖାଯାଇଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ 1,00,000 ଟଙ୍କା ମିଳୁଥିବା ବେଳେ ପଞ୍ଜାବର ବିଧାନସଭା ସଦସ୍ୟଙ୍କୁ ମାସିକ 3,00,000 ଟଙ୍କା ଦରମା ମିଳୁଥିବା କହିଛନ୍ତି ଜିଓ ନ୍ୟୁଜ୍ ଚ୍ୟାନେଲର ରିପୋର୍ଟର।